नमस्कार जय जगन्नाथ वेलकम बैक टू माय यूट्यूब चैनल संकीप्रिया ब्लॉग। आशा करছি ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ଛୋଟ ମିନି ବ୍ଲଗ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଏବେ ମୁଁ ମାଛ ଭଜା ଷ୍ଟାର୍ଟ କଲି। ଦେଖନ୍ତୁ ମୋର କେତେ ଛୋଟ କୁନି କଡ଼େଇଟେ। ଏଇ କୁନି କଡ଼େଇରେ ଆମେ ଯେହେତୁ ଦୁଇ ଜଣ ଅଛୁ ତ କେହି ବି ଆଉ ନାହାନ୍ତି, ସେଥିପାଇଁ ଏଇ ଛୋଟ କୁନି କଡ଼େଇଟା ମୁଁ ଆଣିଛି କେବଳ ଆମ ଦୁଇ ଜଣଙ୍କ ପାଇଁ। ଏବେ ମାଛ ଭଜା ଷ୍ଟାର୍ଟ କରିଛି। ଭାତ ବି ଏପଟେ ବସିଛି। ତ ମାଛ ଭାଜିକିରି ଆଗ ଟିକେ ପଖାଳ ମୁଠେ ଆଣିକିରି ଖାଇଦେବି। ଇଚ୍ଛା ହେଉଛି ଆଜି ମାଛ ଭଜା ପଖାଳ ଭାତ ଖାଇବା ପାଇଁ। କାହିଁକିନା ସବୁବେଳେ କାମରେ ରହିଲେ ମୁଁ ପଖାଳ ଖାଇପାରେନି। ଗାଁକୁ କେତେବେଳେ ବେଳେବେଳେ ଗଲେ ପଖାଳ ଖାଏ, ନାଇଁ ତ ଏଇଠି ମୁଁ ପଖାଳ ଜମା ବି ଖାଏନି। ଯେହେତୁ ମାଛ ଆଜି ଆସିଛି, ଆଜି ଶ୍ରାବଣ ମାସ କାଲିଠୁ ଆରମ୍ଭ ହେଇଯିବ, ଆଉ ଆଇଁଷ ଖିଆ ହେବନି। ତ ଭାବିଲି ମାଛ ଭଜା ପଖାଳ ଭାତ ଟିକେ ଖାଇଦେବି। ସେଥିପାଇଁ ଗରମ ଗରମ ମାଛ ଭଜା ପଖାଳ ଭାତ ମୁଁ ଏବେ ଖାଇବି। ସାରିଗଲେ ପଖାଳ ଭାତକୁ ଗରମ ଗରମ ମାଛ ଭଜା କେତେ ସୁନ୍ଦର